ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ଭିଡ଼ିଓରେ ଆମେ ସମ୍ବଲପୁରୀ ଶାଢ଼ୀରେ ଫଲ୍ ଲଗାଇବା। ପ୍ରାୟ ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ହୁଏତ ଜାଣିନଥିବେ, ତାଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ କେମିତି ଫଲ୍ ଲଗାଇବି ସେଇଟା ଆପଣମାନଙ୍କୁ ସେୟାର କରିବି। ଆମେ ଫଲ୍ ଲଗାଇଲେ କେଉଁ ସାଇଡ଼୍ରୁ ଲଗାଇଥାଉ, ସେଇଟା ନିହାତି ଜାଣିବା ଜରୁରୀ। ଯେଉଁମାନେ ବିଗିନର୍ ତ ଜାଣିନଥିବେ ନା। ଦେଖନ୍ତୁ, ଆମେ ଯେତେବେଳେ ଫଲ୍ ଲଗାଉ, କଟନ୍ ଶାଢ଼ୀରେ ଲଗାଇଥାଉ, ତ ଆମେ କଟନ୍ ଫଲ୍ ନେଇଥାଉ। ଆଉ ଯେତେବେଳେ ବି କଟନ୍ ଫଲ୍ ଆପଣମାନେ ନେବେ, ପ୍ରଥମେ ଧୋଇଦେବେ ଆଉ ଆଇରନ୍ କରି ଫଲ୍ଟି ଲଗାଇବେ, ହେଲା। ଆମେ ଯେତେବେଳେ ବି ଫଲ୍ଟି ଲଗାଇଥାଉ, ଆମେ ଯେଉଁ ସାଇଡ଼୍ରୁ ପିନ୍ଧିଥାଉ ସେ ସାଇଡ଼୍ରୁ ହିଁ ଫଲ୍ ଲଗାଇଥାଉ, ହେଲା। ଦେଖନ୍ତୁ, ମୁଁ କେମିତି ଫଲ୍ ଲଗାଉଛି। ଆଉ ଯେତେବେଳେ ହେମ୍ କରିଥାଉ, ଆମେ ଗୋଟିଏ ସାଇଡ଼୍ ମେସିନ୍ରେ ସିଲେଇ କରିଥାଉ ଆଉ ଗୋଟେ ସାଇଡ଼୍ ହେମ୍ ସିଲେଇ କରିଥାଉ, ହେଲା। ମୁଁ କେମିତି ସିଲେଇ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ବି ଫଲ୍ ଲଗାଇବା, ଆମେ ଯେତେବେଳେ ଯେଉଁ ସାଇଡ଼୍ରୁ ପିନ୍ଧୁଥିବ ସେ ସାଇଡ଼୍ରୁ ଲଗାଇବା। ଆଉ ଆମେ କ'ଣ କରିବା, ମିନିମମ୍ 10 ଇଞ୍ଚ ଛାଡ଼ିଦେବା ଗ୍ୟାପ୍, ଅଧିକା ବି ଛାଡ଼ିବେନି। ସେ 10 ଇଞ୍ଚ ଗ୍ୟାପ୍ ଛାଡ଼ିଦେବେ ଆଉ ଫଲ୍ଟିକୁ ଲଗାଇବେ, ହେଲା। ଆମେ ଫଲ୍ଟିକୁ କେମିତି ଲଗାଇବା ଦେଖନ୍ତୁ। ଆମେ ଯେତେବେଳେ ଫଲ୍ ଲଗାଇବା, ଆମ ତଳ ସାଇଡ଼୍ଟା କ'ଣ ହେଇଥାଏ, ଆମେ ସିଲେଇଟା ମେସିନ୍ରେ କରିଥାଉ ଆଉ ଉପର ସାଇଡ଼୍କୁ ଆମେ ହେମ୍ ସିଲେଇ କରିଥାଉ, ଯେମିତି ବ୍ଲାଉଜ୍ରେ କରିଥାଉ, ହେଲା। ଆପଣମାନେ ଯେତେବେଳେ ବି ଫଲ୍ ଲଗାଇବେ, ଆମର ଫଲ୍ଟି ଦେଖନ୍ତୁ, ଗୋଟେ ସାଇଡ଼୍କୁ ଫଲ୍ ହେଇଛି, ତ ସେଇ ଫଲ୍ ହେଇଥିବା ସାଇଡ଼୍ଟା ଏମିତି ଭିତରକୁ ରହିବ, ହେଲା। ତାପରେ ଏହାକୁ ଏମିତି ଫୋଲ୍ଡ କରିଦେବେ ଆଉ ସିଲେଇ କରିବେ। ମୁଁ ମେସିନ୍ରେ ୟାକୁ ପ୍ରଥମେ ସିଲେଇ ଦେଉଛି, ହେଲା। ଯେତେବେଳେ ବି ସିଲେଇବେ, ଏ ବର୍ଡ଼ରର ଆମର ଭିତରକୁ ଗୋଟିଏ ସୁତ ଭିତରକୁ ସିଲାଇବେ, କାହିଁକି ନା ଯଦି ଫଲ୍ଟି ବାହାରକୁ ଦେଖାଯିବ, ଟୋଟାଲ୍ ଭଲ ଦେଖାଯିବନି ଶାଢ଼ୀ, ହେଲା। ଦେଖନ୍ତୁ, ମୁଁ କେମିତି ସିଲାଉଛି। ଦେଖନ୍ତୁ, ମୁଁ ତଳ ସାଇଡ଼୍କୁ ସିଲେଇ କରିଦେଇଛି। ଦେଖନ୍ତୁ, ବାହାରକୁ ଟୋଟାଲି ଆମ ଫଲ୍ଟି ଦେଖାଯାଉନି। ଭଲ ଭାବରେ ଦେଖନ୍ତୁ, ଗୋଟିଏ ସୁତ ଭିତରକୁ ସିଲେଇ କରିବେ ସବୁବେଳେ, ହେଲା। କାହିଁକିନା ବାହାରକୁ ଯଦି ଫଲ୍ ଦେଖାଯାଏ, ଭଲ ଦେଖାଯାଏନି ଶାଢ଼ୀ। ତାପରେ ଆମେ ହେମ୍ ସିଲେଇ କରିବା ଉପର ସାଇଡ଼୍କୁ। ଯେଉଁମାନେ ଚାହାନ୍ତି, ଦୁଇ ସାଇଡ଼୍କୁ ବି ହାତ ସିଲେଇ କରିପାରିବେ, ହେଲା। ହେଲେ ଆମେ ତଳ ସାଇଡ଼୍କୁ ମେସିନ୍ରେ ସିଲେଇ କରିଥାଉ ଆଉ ଉପର ସାଇଡ଼୍କୁ ଆମେ ବ୍ଲାଉଜ୍ ଯେମିତି ହେମ୍ ସିଲେଇ କରିଥାଉ, ସେମିତି କରିଥାଉ। ହେମ୍ ସିଲେଇ କରିବା ପାଇଁ ହେଲେ କେତେ ଲୋକ ପିଢ଼ା ଆଉ କୌଣସି ଜିନିଷର ଆବଶ୍ୟକତା ନେଇଥାନ୍ତି। ହେଲେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଏ ମେସିନ୍ ଉପରେ ଥୋଇକି ମଧ୍ୟ ଆପଣମାନେ ହେମ୍ ସିଲେଇ କରିପାରିବେ, ହେଲା। ଦେଖନ୍ତୁ, ମୁଁ କେମିତି କରେ। ବହୁତ ସୁବିଧା ଆଉ ଆରାମ ଆଉ ବହୁତ ଇଜିରେ ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ମେସିନ୍ ଉପରେ ଥୋଇ ମୁଁ ସବୁ ଫଲ୍ ସିଲେଇ କରେ, ହେଲା। ଦେଖନ୍ତୁ, ମୁଁ ଲେଫ୍ଟ ହ୍ୟାଣ୍ଡରେ ସିଲେଇ କରେ, ତ ମୋତେ ଏଇ ସାଇଡ଼୍ରୁ ସୁବିଧା ଲାଗେ, ହେଲା। ଦେଖନ୍ତୁ, ଏଇ ସାଇଡ଼୍ରୁ ମୋତେ ସୁବିଧା ଲାଗେ। ଯଦି ଆପଣମାନେ ରାଇଟ୍ ହ୍ୟାଣ୍ଡରେ ସିଲେଇ କରନ୍ତି, କ'ଣ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଏମିତି ଶାଢ଼ୀକୁ ଓଲଟେଇ ଦେବେ, ହେଲା। ଏମିତି ଶାଢ଼ୀକୁ ଓଲଟେଇ ହେମ୍ ସିଲେଇ କରିପାରିବେ। ଦେଖନ୍ତୁ, ଏମିତି କରିପାରିବେ, ହେଲା। ଦେଖନ୍ତୁ, ମୁଁ କେମିତି ହେମ୍ ସିଲେଇ କରୁଛି, ଆପଣମାନଙ୍କୁ ସିଲେଇକି ଦେଖାଇ ଦିଏ, ଆପଣମାନେ ଇଜିରେ ଜାଣିପାରିବେ। ଦେଖନ୍ତୁ ଯେ ଏଇ ଶାଢ଼ୀଟା ଯେହେତୁ କଟନ୍ ଶାଢ଼ୀ, ଆମର ସମ୍ବଲପୁରୀ ଶାଢ଼ୀ, ତ ଆମର ଫଲ୍ଟି କିମ୍ବା ଶାଢ଼ୀଟି ଏପଟ ସେପଟ ହେବନି, ପୁରା ସିଧା ରହିବ। ଆପଣମାନେ କ'ଣ କରିବେ, ଯେଉଁ ଶାଢ଼ୀ ବି ସିଲ୍କ ଶାଢ଼ୀ ହେଉ କି ଯେଉଁ ଶାଢ଼ୀ ବି ଯଦି ଆପଣମାନେ ସିଲେଇ କରିବେ ଫଲ୍, ତ କ'ଣ କରିବେ, ଯେଉଁ ଆମର ଚାପ୍ ନାଇଁ କି, ଏ ଚାପ୍କୁ ଏମିତି ପୁରା ପ୍ଲେନ୍ରେ ଫଲ୍କୁ ରଖିଦେବେ ଆଉ ଏମିତି ଚାପିଦେବେ, ହେଲା। ଆଉ ଆପଣଙ୍କର ଫଲ୍ କିମ୍ବା ଆପଣଙ୍କ ଶାଢ଼ୀ ଇଆଡ଼େ ସିଆଡ଼େ ଟୋଟାଲ୍ ହେବନି ଆଉ ଆପଣଙ୍କୁ କୌଣସି ଜିନିଷର ବି ଆଉ ଦରକାର ହେବନି। ବହୁତ ଇଜିରେ ଆଉ ଜଲଦି ହେଇଯାଏ, ହେଲା। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି, ହେଲା। ପ୍ରଥମେ ଆମେ ଲକ୍ କରିଦେବା ସୂତାକୁ। ତାପରେ ବେଶୀ ନାଇଁ, ହାଫ୍ ଇଞ୍ଚ ଲେଖାଏଁ ଛାଡ଼ି, ବେଶୀ ଛାଡ଼ିବେନି, ହେଲା। ହାଫ୍ ଇଞ୍ଚ ଲେଖାଏଁ ଛାଡ଼ି ଆମେ ସିଲେଇ କରିବା। ଆମ କପଡ଼ା ଯେଉଁ ଆମର ମେନ୍ ଫେବରିକ୍ ଯେଉଁ ସୂତା ଶାଢ଼ୀଟି ଅଛି, ବେଶୀ ସିଲେଇ ଯେମିତି ବାହାରକୁ ଦେଖାଯିବନି, ହେଲା। ଆପଣଙ୍କର ଫଲ୍ର ବେଶୀ କପଡ଼ା ଯିବ, ଲେକିନ୍ ଆପଣଙ୍କର ଯେଉଁ ଶାଢ଼ୀର ବେଶୀ କପଡ଼ା ନେବେନି, ସ୍ଲାଇଟ୍ ନେବେ। ଦେଖନ୍ତୁ ମୁଁ କେମିତି କରୁଛି, ହେଲା। ଆପଣମାନେ ବ୍ଲାଉଜ୍ରେ ଯେମିତି ହେମ୍ କରନ୍ତି, ସେଇ ଟାଇପ୍ରେ ହିଁ ସିଲେଇଟା କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଶାଢ଼ୀ ସାଇଡ଼୍ରେ କେମିତି ଦେଖାଯାଉଛି, ହେଲା। ଏମିତି ପୁରା ଶାଢ଼ୀର ଯେତେ ଫଲ୍ ଅଛି ପୁରା ସିଲେଇ କରିଦେବେ। ଦେଖନ୍ତୁ, ଏଇ ସାଇଡ଼୍କୁ ପୁରା ଇଜିରେ ହେଇଯାଏ। ଦେଖନ୍ତୁ, ଜଣା ବି ପଡ଼ୁନି। ଆପଣମାନେ ଏ ପ୍ରୋସେସ୍ରେ ଫଲ୍ ଟିପନ୍ତୁ, ସିଲେଇ କରନ୍ତୁ, ଦେଖିବେ ବହୁତ ସହଜରେ ହେଇଯିବ। ମେସିନ୍ ଉପରେ ରଖି ହିଁ ଥରେ ସିଲେଇ କରିବେ, ଆପଣମାନେ ନିଶ୍ଚିତ ଭାବେ ସବୁ ଶାଢ଼ୀର ଫଲ୍କୁ ସିଲେଇ କରିବେ। ଯଦି ଆପଣମାନଙ୍କୁ ମୋ ଆଇଡ଼ିଆଟି ଭଲ ଲାଗିଲା, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି।